ଏହିପରି ଏଆଇ ସଙ୍ଗ୍ ବନେଇବାକୁ ହେଲେ ଚାଟ୍ ଜିପିଟି ନହେଲେ ଜିମିନି ଆପ୍ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ ନିଜେ ଗୀତ ଲେଖିପାରୁଛନ୍ତି ତାହେଲେ ଜିମିନି ଆପ୍ ବ୍ୟବହାର କରିବାକୁ ହେବନି। ଯଦି ଗୀତ ଲେଖି ନ ପାରୁଛନ୍ତି ତାହେଲେ ଜିମିନି ଆପ୍ ନହେଲେ ଚାଟ୍ ଜିପିଟିକୁ ଯିବେ। ପ୍ରଥମେ ଜିମିନି ଆପ୍କୁ ଯାଇ ଓପନ୍ ଜିମିନି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏବେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଟାଇପ୍ କରନ୍ତୁ ଆପଣ କୋଉ ଟାଇପ୍ର ଗୀତ ଲେଖିବାକୁ ଚାହୁଁଛନ୍ତି। ତ ମୁଁ ଚାହୁଁଛି ଟାଇପ୍ କରିବେ ରାଇଟ୍ ଏ ଲଭ୍ ସଙ୍ଗ୍ ଲେଟ୍ସ ଓଡ଼ିଆ। ଏମିତି କିଛି ଟାଇପ୍ କରି ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ ଗୀତଟି ଆମର ଲେଖିକି ଦେଇଦେଲା। ତାପରେ ଏବେ ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଆପ୍ ଡାଉନଲୋଡ୍ କରିବାକୁ ହେବ। ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ସର୍ଚ୍ଚକୁ ଯାଇକି ସର୍ଚ୍ଚ କରନ୍ତୁ ସୁନୋ ଏଆଇ ଆପ୍ ଇନଷ୍ଟଲ୍ କରନ୍ତୁ। ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋର ଏଠି ଓପନ୍ ଦେଖାଉଛି। ଇନଷ୍ଟଲ୍ କରିସାରିଲା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରିସାରିଲା ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆମର ସେ ସଙ୍ଗଟି କପି କରିକି ଆଣିକି ପେଷ୍ଟ କରିଦେବାର ଅଛି। ସଙ୍ଗଟି ଏଠି କପି କରି ଆଣନ୍ତୁ। କପି କରି ଆଣି ଏଠି ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ ମୁଁ ଏବେ ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ଷ୍ଟାଇଲ୍କି ଯାଇକି ଯେମିତି କାହା ଭଏସ୍ ଦେବେ, ମେଲ୍ କି ଫିମେଲ୍ ଚାହୁଁଛି, ଦୁଇ ଜଣଙ୍କ ଭଏସ୍ ଦେବା ଦରକାର। ମେଲ୍ ଏଣ୍ଡ ଫିମେଲ୍ ଟାଇଟଲ୍ ଦେଇଦେବା। ଆପଣ କୋଉ ଟାଇଟଲ୍ ଗୀତ ବନଉଛନ୍ତି ସେଇ ଟାଇଟଲ୍ଟି ଦେଇଦେବ। ତୁ ମୋ ନୀଳ ଆକାଶ। ମୁଁ ଟାଇଟଲ୍ ଦେଇଦେନି। ଟାଇଟଲ୍ ଦେଇ ସାରିଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କିଛି ଲୋଡ଼ିଂ ହେଇ ସାରିଲା ପରେ ଦେଖନ୍ତୁ ଦେଇଦେବ। ଦେଖନ୍ତୁ ଆମ ଗୀତ ପ୍ରସ୍ତୁତ ହେଇଯାଇଛି। ଏବେ ତା ଉପରେ କ୍ଲିକ୍ କରିକି ଶୁଣିବା। ମୁଁ ନୀଳ ଆକାଶର ଛୋଟ ଏକ ଜହ୍ନ, ତୁମ ଶୁଖିଲା ମରୁର ଶୀତଳ ପବନ। ଏମିତି ଢେର ଗୀତ ହେଇଛି। ଆପଣ ଯୋଉଟା ପସନ୍ଦ ଲାଗିବ ସେଇଠି ଶୁଣିବେ, ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିବା ପାଇଁ ଆପଣ କ'ଣ କରିବେ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଇକି ଡାଉନଲୋଡ୍ ଏନି ୱେ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ମାରିଦିଅନ୍ତୁ। ସେଭ୍ ହେଇଥିବା ଗ୍ୟାଲେରୀରେ ଦେଖିଦେବେ। ଏହିପରି ଆପଣ ଏଆଇ ସଙ୍ଗ୍ ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।